ଚାଷର ଏବଂ ଚାଷୀର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି ଏବଂ ରାଜ୍ୟ ସରକାର ଦେଶର ନମ୍ବର ୱାନ୍ ସରକାର ବୋଲି ଦେଖାଇବା ପାଇଁ ଡିଣ୍ଡିମ ପିଟୁଛନ୍ତି କିନ୍ତୁ ରାଜ୍ୟରେ ଏମିତି କିଛି ଅଞ୍ଚଳ ରହିଛି ଯେଉଁଠାରେ କି ଲୋକଙ୍କର ଚାଷ ଜମିରେ କେନାଲ ଜଳର ଅଭାବ ରହିଛି ଲୋକେ ଚାଷ କାର୍ଯ୍ୟ କରିପାରୁନାହାନ୍ତି ଫଳରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ବହୁ ବର୍ଷ ଧରି ପ୍ରଶାସନକୁ ବାରମ୍ବାର ସମସ୍ୟା ଜଣାଇବା ପରେ ମଧ୍ୟ ଚାଷ ପାଇଁ କେନାଲ ଜଳ ପାଇପାରୁନାହାନ୍ତି କୋରାପୁଟ କୁନ୍ଦ୍ରା ବ୍ଲକ ରାଣୀଗୁଡ଼ା ପଞ୍ଚାୟତର ଗ୍ରାମବାସୀ 1996 ମସିହାଠୁ ଆମ ରାଣୀଗୁଡ଼ାଠୁ ଧରିକିରି ସିନେଗୁଡ଼ା କଲାରବଟା ଟେମରାଗୁଡ଼ା ବାଲୁଗୁଡ଼ା ତାପରେ ଆମର ରାଣୀଗୁଡ଼ା ପଞ୍ଚାୟତର ସବୁ ଟୋଟାଲି ଆମର ଗାଁ ବୋଲୁ ଆଜ୍ଞା ତାପରେ ଏସ୍ବି ନୂଆ ଗାଁଠୁ ଧରିକିରି ଏସ୍ବି ନୂଆ ଗାଁ ପଞ୍ଚାୟତର ନାଇକି କଡ଼କପୁର ଜାମଗୁଡ଼ା ଜିଣେଗୁଡ଼ା ଇ ଯେଉଁ ଅଛି ନାଇ କେତେଟା ଗାଁ ଆଜ୍ଞା ସେଠୁ 96ରୁ କେଲାଣି ପାଣି ଆସୁନି ଆଜ୍ଞା ଆମେ କଲେକ୍ଟର ପାଖ ଦେଲୁ ଆମର କୁନ୍ଦ୍ରା ତହସିଲକୁ ଦେଲୁ ଭାଡ଼ନିପୁଟକୁ ଦେଲୁ ତାପରେ ଆମର ଏଠି ଯେଉଁ ଆମର ବରିଗୁମା ସି ସିସିକି ବି ଦିଆହେଇଛି ଆଜ୍ଞା ଦରଖାସ୍ତ ଯେ ଏତେ ଦିନ ହେଲା ପାଣି ନାହିଁ ଆଜ୍ଞା ପାଣି ଯଦି ପାଣି ସମସ୍ୟା ଯଦି ଆମକୁ ଯଦି ସମାଧାନ ହେଇପାରିଲା ନା ବୋଲି କ'ଣ କରୁ ଆଜ୍ଞା 25-30 ବର୍ଷ ହେଲା ମୁଁ ତ ଜାଣିବାରେ ତ କେବେ କେନାଲ ପାଣି ଆମର ରାଣୀଗୁଡ଼ା ଖଡ଼ଗପୁର ଏରିଆରେ ଆସିବାର ଦେଖୁନି କିନ୍ତୁ ମୁଁ ଦେଖୁଛି ଯେ ପ୍ରତ୍ୟେକ ବର୍ଷ କୋଟି କୋଟି ଟଙ୍କା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିନା ମାଟି କଡ଼ା ହେଉଛି କେନାଲ ରିପେୟାର କରାହେଉଛି ରାଜ୍ୟ ସରକାର କହୁଛି ଯେ ମୁଁ ଚାଷୀଙ୍କ ପାଇଁ ଅମକ କରୁଛି ସମକ କରୁଛି ଢିମକା ଚାନ୍ଦି ଫଲାନା ସବୁ କରୁଛି ବୋଲିକିନା କହୁଛି କିନ୍ତୁ ବିଲକୁଲ ରାଜ୍ୟ ସରକାର ଚାହୁଁନାହାନ୍ତି ଯେ ଚାଷୀ ବଞ୍ଚନ୍ତୁ କି ଚାଷୀର ଉନ୍ନତି ହେଉ ରାଣୀଗୁଡ଼ା ପଞ୍ଚାୟତରେ 1996 ମସିହାରେ ଚାଷ ଜମିକୁ ଜଳସେଚନ ପାଇଁ କେନାଲ ନିର୍ମିତ ହୋଇଥିଲା ଏବଂ ଗ୍ରାମବାସୀଙ୍କ କହିବା ଅନୁସାରେ ଏବେ 1996ରୁ 2022 ମଧ୍ୟରେ କେବଳ 3 ବର୍ଷ ହିଁ କେନାଲକୁ ପାଣି ଆସିଛି କିନ୍ତୁ କେନାଲ ମରାମତି ପ୍ରତି ବର୍ଷ ହେଉଛି ତେବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କେନାଲ ମରାମତି କାହା ସ୍ୱାର୍ଥରେ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ସମସ୍ୟା ଜଣାଇଲା ପରେ ମଧ୍ୟ କେବଳ ମିଳୁଛି ଖାଲି ପ୍ରତିଶ୍ରୁତି ଏବଂ ବର୍ତ୍ତମାନ ପ୍ରଶାସନର ପ୍ରତିଶ୍ରୁତି ପ୍ରତାରଣା ପାଲଟିଯାଇଛି ଗ୍ରାମବାସୀମାନେ ଚାଷ କରିବା ପାଇଁ କେବଳ ବର୍ଷା ଜଳ ଉପରେ ନିର୍ଭର କରନ୍ତି କିନ୍ତୁ ଏଠାରେ ରାଜ୍ୟ ସରକାର ଉପର ଦେଖାଣିଆ ଭାବେ କେନାଲ ନିର୍ମାଣ କରିଦେଇଛନ୍ତି କିନ୍ତୁ ଚାଷ ଜମିକୁ ଜଳ ଯୋଗାଇବା ନିମନ୍ତେ କୁଣ୍ଠାବୋଧ କରୁଛନ୍ତି ରାଣୀଗୁଡ଼ା ପଞ୍ଚାୟତରେ 15-20ଟା ଗାଁ ଅଛି ପ୍ରତ୍ୟେକ ଚାଷୀ କାଲି ଚାଷ ଉପରେ ନିର୍ଭର ସାର୍ ଖରା ଚାଷ ଆଉ ବର୍ଷା ଚାଷ ବର୍ଷାରେ ଯାହା କ୍ଷତି ନଷ୍ଟ ଚାଷରେ ଯେଉଁ ନଷ୍ଟ ହୋଇଥିଲେ ଖରାଦିନରେ ତାଙ୍କେ ମେକଅପ୍ କରିଥାନ୍ତେ ସେଥିଯୋଗୁଁ ଚାଷୀ ପୁରା ଅସନ୍ତୁଷ୍ଟ ଅଛନ୍ତି ଆଉ କେତେ ଚାଷୀ ବି ବାହାରେ କୁଲି ଦାଦନ ଖଟିବା ପାଇଁ ଯାଉଛନ୍ତି ଆଜ୍ଞା ଆମେ ତ ଆମର କୁନ୍ଦ୍ରା ତହସିଲ ପାଖରେ ମିଶା ଦରଖାସ୍ତ ଲେଖିକିନା ଦେଲୁ ତାପରେ ତହସିଲ କହିଲା ଯେ ତୁମେ ଜିଲ୍ଲାପାଳ ପାଖରେ ଯାଉ ବୋଲାକୁ ସେଠି ବି ଆମେ ଲୋକ ଧରିକିନା ଗାଡ଼ି ଭଡ଼ା କରିକିରି ଜିଲ୍ଲାପାଳ ପାଖରେ ବି ଗଲୁ ସେଠି ବି ଦେଲୁ ତାପରେ ଆମର ବରିଗୁମା ଅଫିସରେ ବି ଦେଲୁ ହେଲେ ପାଣି ଛାଡ଼ୁ ବୋଲିକିରି କହିଲେ ଆଜି ପର୍ଯ୍ୟନ୍ତ ପାଣି ଛାଡ଼ୁନାହାନ୍ତି ଆଗା ହେଲେ ଆମର ଏବେ ସବୁକୁ ତ ଦରଖାସ୍ତ ନେଇ ନେଇକିରି ଦେଲୁ ଆମେ କିଏ ବି ଆମର କଥା ଶୁଣିନାହାନ୍ତି ଆଜ୍ଞା ଯଦି ପାଣି ଛାଡ଼ିବେ ନାହିଁ କି ଆମର କଥା ଶୁଣିବେ ନାହିଁ ଆଉ ଆଗାମୀ ଦିନକେ ଭୋଟ ଅଛି ତା ଯେଉଁ ରାସ୍ତାକୁ ଆମେ କରିକିରି ବସିବୁ ଆଉ ଭୋଟ ଦେବୁ ନାହିଁ ଗ୍ରାମବାସୀଙ୍କ ଅଭିଯୋଗ ଯେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରି କେହି ବି ସେମାନଙ୍କ ସମସ୍ୟାକୁ କର୍ଣ୍ଣପାତ କରୁନାହାନ୍ତି ଗ୍ରାମବାସୀ ସ୍ଥିର କରିଛନ୍ତି ଯଦି ଏହି ବର୍ଷ ସେମାନଙ୍କ ଜମିକୁ ପାଣି ନ ଆସେ ଏବଂ ସେମାନଙ୍କ ସମସ୍ୟା ଦୂର ନ ହୁଏ ତେବେ 2024 ନିର୍ବାଚନରେ ସେମାନେ ଭୋଟ ବର୍ଜନ କରିବେ ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଏବଂ ସେମାନଙ୍କ ଜମିକୁ କେନାଲ ଜଳ ପହଞ୍ଚିବ କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।